देखो जो मैंने एयरलाइन पंजाब नेशनल पकईले भल कथा, जो मैंने भी बड़ोदा पकईच भल कथा, बैंक कथा कौच ओके। ଆଉ ଯୋଉମାନେ ପକେଇନ ସେମାନଙ୍କୁ ଦେଖ ଗୋଟେ ସୁଯୋଗ ଆସି ପହଞ୍ଚି ତମମାନଙ୍କର ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି ଓକେ। ବଟ୍ ଏଟା ସିମିଲାରିଟି ଭ୍ୟାକେନ୍ସି ଓକେ, ଏଟା ବେଶୀ ବି ବଡ ନୁହଁ ବେଶୀ ବି ଛୋଟ ନୁହଁ ଓକେ। ବଟ୍ 10ଟା ଭ୍ୟାକେନ୍ସି ଅଛି, ମୁଁ କ୍ଲିୟର କଥା କହିଦେବି 10ଟା ଭ୍ୟାକେନ୍ସି ଯୋଉମାନେ ବି ଚାହୁଁଛ ଆପ୍ଲାଏ କରିବ ଓକେ, କାରଣ ମୁଁ ତମମାନଙ୍କୁ ମନା କରିବି। 10ଟା ଭ୍ୟାକେନ୍ସିରୁ ଏଟା ହଉଛି କଣ, ଏୟାରଲାଇନ୍ର ହେଲିକପ୍ଟର ଭ୍ୟାକେନ୍ସି, ଏଟା ହଉଛି କଣ ଏୟାରଲାଇନ୍ର ହେଲିକପ୍ଟର ଭ୍ୟାକେନ୍ସି ଓକେ। ଯୋଉମାନେ ବି ଏକ୍ସ ସର୍ଭିସମ୍ୟାନ୍ ଅଛ ସେମାନେ ପକେଇ ପାରିବ, ଯୋଉମାନେ ନନ୍ ମାନେ ସେମାନେ ମାନେ ନାହିଁ ତାଙ୍କର ଏକ୍ସପିରିଏନ୍ସ କି ସର୍ଭିସମ୍ୟାନ୍ ନୁହଁ କି ସେମିତି କିଛି ନୁହଁ, ସେମାନେ ବି ପକେଇ ପାରିବ ଓକେ। ବଟ୍ ତମମାନଙ୍କର ଏତିକି କ୍ଲାରିଟି, ସେମାନେ ପକେଇବ ଯଦି ଜାଣିଥ ବାଙ୍ଗାଲୋରରେ ତମର ଏକ୍ଜାମ ହବ, ବାଙ୍ଗାଲୋରରେ ହିଁ ତମମାନେ ଜବ୍ ପାଇବ, ବାଙ୍ଗାଲୋରରେ ହିଁ ସବୁ ହବ ଓକେ। ସେଥିପାଇଁ ତମେ ପ୍ରିପେୟାର ହେଇକି ପକେଇବ। ଯଦି ତମେ ଚାହୁଁନ ବାଙ୍ଗାଲୋରରୁ ଯିବା ପାଇଁ, ବାଙ୍ଗାଲୋର ନ ରହିବା ପାଇଁ, ତାହେଲେ ପକେଇବ ନାହିଁ। ବଟ୍ ଯୋଉମାନେ ଇଚ୍ଛା ଅଛି ସେମାନେ ବାଙ୍ଗାଲୋର ପାଇଁ ପକେଇବ ଓକେ। ତ ଏଟା ଦେଖ ଷ୍ଟାର୍ଟ ହେଇସାରିଛି, ଡେଟ୍ କେବେ ଷ୍ଟାର୍ଟ ହେଲା, 11 ଫେବୃଆରୀ 26 ର ଷ୍ଟାର୍ଟ ହେଲା ଓକେ। ଏଇ ଡେଟ୍ ର ଷ୍ଟାର୍ଟ ହେଲା। ତ ଏଇ ଡେଟ୍ ଯେତେବେଳେ ଷ୍ଟାର୍ଟ ହେଇସାରିଛି, ତମମାନଙ୍କୁ ଲେଟ୍ ହେଇଯାଇଛି କହିବା ହେତା, ସେଥିପାଇଁ ବେଶୀ ଲେଟ୍ ହେଇନି, ତମର 11 ହେଲା, ଆଜି 12 ତାରିଖ ଓକେ। ସେଇ ହିସାବରେ ମୁଁ ବନେଇଛି ଓକେ, ଠିକ୍ ଅଛି। ତ ଚାଲ ପ୍ରଥମେ ଦେଖିବା ଆମର କ୍ୱାଲିଫିକେସନ୍ ହିସାବର କଣ ରହୁଛି। କ୍ୱାଲିଫିକେସନ୍ ଦେଖ ନମ୍ବର ହିସାବରେ ରହୁଛି ତମମାନଙ୍କର। ପୋଷ୍ଟର ନେମ୍ ରହୁଛି କଣ, ଏୟାର ଟେକ୍ନିସିଆନ୍ ARM ARF ନେମ୍ ରହୁଛି D6 ରହିବ। ପୋଷ୍ଟ ହଉଛି ରହିବ 2ଟା ପୋଷ୍ଟ। ଇନିସିଆଲ କ୍ୱାଲିଫିକେସନ୍ ରହିବ ଡିପ୍ଲୋମା ମେକାନିକାଲ ରହିବ, ଜେନେରାଲ ରହିବ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ, କୌଣସି ବି ଇନଷ୍ଟିଚ୍ୟୁଟରୁ ପାସ୍ କରିଥିବା ଦରକାର। ତାପରେ ତମର +3 ରହିବ, ପୁଣି ଡିପ୍ଲୋମା ମେକାନିକାଲ ମାଗୁଛି। ଯଦି କୌଣସି ପିଲା ଜବ୍ କରୁଛ, ସେମାନେ ଏୟାରଫୋର୍ସ କିମ୍ବା ଇଣ୍ଡିଆନ୍ ଆର୍ମି ନେଭିରେ କରୁଛ, ସେମାନେ ପକେଇ ପାରିବ ଓକେ। ତାପରେ ତମର କଣ କୋଉଠି କଣ ପୋଷ୍ଟିଂ ଦେଖ, ହେଲିକପ୍ଟର MRO02 ରେ ହିଁ ପୋଷ୍ଟିଂ ଓକେ। ନେକ୍ସଟ ଥର ମୁଁ କହିପାରେ, ବଟ୍ ହେଲିକପ୍ଟର MR02 ରେ ହିଁ ତୁମର ପୋଷ୍ଟିଂ ରହିବ ଓକେ। ତାପରେ ତୁମର ସେକେଣ୍ଡ କଣ ଆସୁଛି, ସେକେଣ୍ଡ ଦେଖ ଲେଖା ହେଇଛି ଏୟାରକ୍ରାଫ୍ଟ ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ D6 ର ରହିବ ଭ୍ୟାକେନ୍ସି, 5ଟା ପୋଷ୍ଟ ଅଛି ହେଲା। ରେଗୁଲାର ଫୁଲ ଟାଇମ୍ ଡିପ୍ଲୋମା ରହିବ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ମାନେ ଇନଷ୍ଟିଚ୍ୟୁଟ ରହିବ, ଷ୍ଟେଟ୍ ଟେକ୍ନିସିଆନ୍ ରହିବ, ଟେକ୍ନିସିଆନ୍ ହିସାବରେ ଏଜୁକେସନ ରହିବ +3 ପାସ୍ ଯୋଉମାନେ କରିଛ ସେମାନେ ରହିବ, ଡିପ୍ଲୋମା ରହିବ। ଯଦି କୌଣସି ପିଲା ସମତୁଲ୍ୟ କୌଣସି କରିଛ, ITI କରିଛ, ସେମାନେ ବି କରିପାରିବ ଓକେ। ତାପରେ ସେ ତମମାନଙ୍କର କୌଣସି ଜବ୍ କରିଥିଲେ ସେମାନେ ବି ହବ, ଠିକ୍ ଅଛି। ଏଟା କଣ ରହିବ, ଏଟା ରହିବ ହେଲିକପ୍ଟର 05 MRO05 ଓକେ। ତାପରେ ଆସେ ତମମାନଙ୍କର କଣ ନା ଏଜ୍ ଦେଖ, ଏଜ୍ ରିଲାକ୍ସେସନ ପାଇଁ ତମମାନଙ୍କୁ ପ୍ରଥମ କହିଥିଲି, ଏଜ୍ ହଉଛି ପ୍ରଥମ ତମମାନେ ଦେଖ 14/1/2024 ତମମାନଙ୍କର 28 ବର୍ଷ ହଉଥିବା ଦରକାର। 28 ବର୍ଷର ଅଧିକା ପିଲାମାନେ ପକେଇ ପାରିବେ ଓକେ। ଆଉ ଯୋଉମାନେ 28 ବର୍ଷ ନହଉଛି ସେମାନେ ପକେଇ ପାରିବେ ନାହିଁ। ତାପରେ ହଉଛି EWS ଆଉ ସେମାନଙ୍କର 28 ବର୍ଷ ଓକେ। SC ST ଯୋଉମାନେ ରହିଲେ ସେମାନଙ୍କର 5 ବର୍ଷ ରିଲାକ୍ସେସନ, ଆଉ ଯୋଉମାନେ OBC NCL ରହିଲେ ସେମାନଙ୍କର 3 ବର୍ଷ ରିଲାକ୍ସେସନ ଓକେ। ତାପରେ PWD ଯୋଉମାନେ ରହିଲେ ସେମାନେ 10 ବର୍ଷ ରିଲାକ୍ସେସନ, 15 ବର୍ଷ ବି ଅଛି, ବଟ୍ ସେଟା ମୁଁ ଆଗକୁ କହିଦେବି। ତାପରେ ଆସୁଛି କଣ ଏଜ୍ ରିଲାକ୍ସେସନ ହିସାବରେ ତୁମକୁ କହିଦେଲା ପରେ, PWD ଯୋଉମାନେ ରହିଲେ ସେମାନଙ୍କର ଦେଖ 40% ଥିବା ଦରକାର ଇସ୍ୟୁ କମ୍ପାନୀ ଅଥରିଟିର ଫିଜିକାଲ ଡିଜାବିଲିଟି ଥିବା ଦରକାର। PWD ମାନେ କଣ, ଫିଜିକାଲ ଯୋଉମାନେ ରହିଲେ ସେମାନଙ୍କର ଫିଜିକାଲ ଡିଜାବିଲିଟି ଯୋଉମାନେ କୁହନ୍ତି PWD ଓକେ, ସେମାନେ ପକେଇ ପାରିବେ, ଠିକ୍ ଅଛି। ତାପରେ ଆସୁଛି ତମମାନଙ୍କର କଣ ଏକ୍ସ ସର୍ଭିସମ୍ୟାନ୍ ଯୋଉମାନେ ରହିଲେ ସେମାନେ ଚାହିଁବେ ପକେଇ ପାରିବେ। ସେମାନଙ୍କର ଦେଖ 3 ବର୍ଷ ରିଲାକ୍ସେସନ ଦଉଛି ଓକେ। ଆଉ ଯୋଉମାନେ ବି ଚାହୁଁଛ ଅଧିକ ରିଲାକ୍ସେସନ ପାଇଁ, ସେମାନଙ୍କର କଣ ଅଛି ନା ତମେ 28 ବର୍ଷରୁ ଆରମ୍ଭ କରିକି 50 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବ, ଠିକ୍ ଅଛି। ତାପରେ ଆସୁଛି ତମମାନଙ୍କର କଣ ନା କଣ ପୋଷ୍ଟ ହିସାବର ରହୁଛି ରିକ୍ୱାରମେଣ୍ଟସ୍। ଦେଖ ଟେକ୍ନିସିଆନ ର ରହୁଛି ଏୟାର ଫର୍ମ ର ରହୁଛି ଓକେ। ଟେକ୍ନିସିଆନ ର ରହୁଛି ଏୟାରକ୍ରାଫ୍ଟ ଇଲେକ୍ଟ୍ରିକାଲ ରହୁଛି DDH ଓକେ। OL ରହୁଛି, ST ରହୁଛି, SLD ରହୁଛି, ସେମାନେ ତମର କାମ କହିଦେବେ, ଠିକ୍ ଅଛି। ତାପରେ ଆସୁଛି ତମମାନଙ୍କର କଣ ପୋଷ୍ଟ ଦେଖ 7ଟା ପୋଷ୍ଟ ଅଛି, ବଟ୍ ସେମାନେ 10ଟା ପୋଷ୍ଟ କାଢିବେ, ଠିକ୍ ଅଛି। ତାପରେ ଆସୁଛି ତମମାନଙ୍କର କଣ ପୋଷ୍ଟ କେତେଟା କଣ ଅଛି, PBL 2ଟା ରହୁଛି, PBL ରତ୍ନଗିରି ରହୁଛି 2ଟା, DGA ରହୁଛି 1, MRO ରହୁଛି 1, ମୁମ୍ବାଇରେ ରହୁଛି 1, ଟୋଟାଲ ଅଛି 7ଟା ପୋଷ୍ଟ, କିନ୍ତୁ ସେ 10ଟା କାଢି ଜବ୍, ଠିକ୍ ଅଛି। HLC ରହିଛି ତାଙ୍କର ଟ୍ରାନ୍ସଫର ଓକେ। ତାପରେ ଆସୁଛି ତମମାନଙ୍କର ସାଲାରୀ କେତେ, ସାଲାରୀ ଦେଖ ତମମାନଙ୍କର ଡିପ୍ଲୋମା ଟେକ୍ନିସିଆନ ଯୋଉମାନେ ରହିଲେ ସେମାନଙ୍କର ବେସିକ୍ ରହିବ 23,000 ଷ୍ଟାର୍ଟିଂ ରହିବ, ବଟ୍ ସବୁ TD ଆନାଉନ୍ସ ସବୁ ଲାଗିକି ଲେଖା ହେଇଛି ଦେଖ ବେସିକ୍ ପେ ରହିଲା ଏତିକି,
तापर आसियो अनाउंस लागिकी डीए फीए सब लागिकी तुमको 3% लागिकी माने 30,000 कि 40,000 पाखापाखि आसो ठीक अच्छे। सिलेक्शन प्रोसेस देख से कहीदे डायरेक्ट कथा राज्य जिला सैनिक वेलफेयर बोर्ड कौन भी पिला पास कर पके पार से तुम रिटन टेस्ट ही कर ओके। रिटन टेस्ट कौन रिटन टेस्ट तुमको कहीदेवी कौन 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 पड़ो ना ओके। देख एटा हूँ तुम एग्जाम हम यहाँ गोटे बोर्ड एग्जाम भाया करेंगे से एग्जाम हम ओके। तापर तुम कौन डेट ओके डेट कौन रहा तापर आसटीन एग्जाम प्रथम हम 18 एग्जाम सर्टलिस्ट हाँपाई तुम कौन कौन मागिब देख सर्टलिस्टेड हाँपाई तुम सब भी जेकोसी आडमिट कार्ड कि कौन प्रोब्लेम कि कौन गोटे नोटिस तुमको सर्टलिस्टेड करने तुमको सब मेल ही आसो ठीक अच्छे। तापर तुम आसला मार्क रिटन टेस्ट 2 घंटार परीक्षा हम 3टा पार्ट एग्जाम हम 3टा पार्ट देख मल्टीपल चॉइस सब क्वेश्चन आसो ठीक अच्छे। जो प्रथम एग्जाम हम तादर मुझे कह कौन कौन रा 20टा क्वेश्चन जनरल नॉलेज ठीक अच्छे। तापर आसता क्वेश्चन 40टा क्वेश्चन इंग्लिश रीजनिंग तापर आसो कौन टोटाल मिसिकी केते 100टा क्वेश्चन आसो ठीक अच्छे। तादर नेगेटिव मार्किंग अच्छी गोटे भूल कने गोटे ठीक रू कटियो एटा होची नेगेटिव मार्किंग ठीक अच्छे। तापर तुमको कौन डॉक्यूमेंट्स लगे डॉक्यूमेंट देख फोटो लगे फास्ट ओके वोटर आईडी ड्राइविंग लाइसेंस कार्ड तापर आधार पासपोर्ट पैन कार्ड आईडी कार्ड इंस्टीट्यूट जो पास कर प्रोफेशनल ओके टोटल कॉपी सब लगे एक्सरे कॉपी लगे ठीक अच्छे। तापर तुम अप्लाई केमती कौन कर अप्लाई देख करने तुमको वेबसाइट अप्लाई कर www.hall.india.com.in ओके एटा जाकि तुम अप्लाई कर ठीक अच्छे। फुल डिटेल्स कहीदेली जो क्राइटेरिया होता है अप्लाई कर ठीक अच्छे।